ପାରମ୍ପରିକ ତଥା ଐତିହାସିକ ପର୍ବ କଥା ଆସିଲେ ଓଡ଼ିଆମାନେ ସର୍ବଦା ଅଗ୍ରଣୀ ରହିବାର ନଜିର ରହିଛି। ବିଶେଷ କରି ଓଡ଼ିଶା କୃଷକମାନେ ନିଜ ଅଞ୍ଚଳର ଆରାଧ୍ୟ ଦେବାଦେବୀଙ୍କ ଉପରେ ପ୍ରଗଢ଼ ବିଶ୍ୱାସ ରଖି ଅନେକ କୃଷିଭିତ୍ତିକ ଏବଂ ସାମାଜିକ ପର୍ବ ପାଳନ କରିଥାନ୍ତି। ସେହିପରି ଏକ ବିଶ୍ୱାସର ପର୍ବ ହେଉଛି ଭୁବନେଶ୍ୱର ଅଞ୍ଚଳର ଗାଙ୍ଗପୁର ବୋରି ପାଲକଷଣ୍ଢା ଏବଂ ନିମିନା ଗ୍ରାମରେ ପାଳନ କରାଯାଉଥିବା ଐତିହାସିକ ନଳଯାତ୍ରା। ଚଳିତ ବର୍ଷ ବୋରୀ ପାଲକଷଣ୍ଢ ଏବଂ ନିମିନା ଗ୍ରାମରେ ପୂର୍ବରୁ ଏହି ନଳଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଆଜି ଗାଙ୍ଗପୁରରେ ଏହି ଐତିହାସିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କୋଭିଡ୍ କଟକଣା ଯୋଗୁଁ ଏହି ଯାତ୍ରା ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ ଗାଙ୍ଗପୁର ଗ୍ରାମବାସୀ ଏହାକୁ ଧୁମ୍ଧାମ୍ରେ ପାଳନ କରିଥିଲେ। ଆଜି ପରମ୍ପରା ମୁତାବକ ଜଙ୍ଗଲରୁ 12 ଫୁଟ ଉଚ୍ଚତାର 3 କୋଟି ବାଉଁଶ ଆସି ଗ୍ରାମ ମଣ୍ଡପରେ ସେଗୁଡ଼ିକୁ ଗଙ୍ଗା ଜଳରେ ଶୋଧନ କରାଯିବା ସହିତ ନଳଗୁଡ଼ିକୁ ଗ୍ରାମର ଆରାଧ୍ୟ ଦେବୀ କନ୍ଧୁଣୀ ଦେବୀ ମା' ରତ୍ନେୟୀ ଏବଂ ମା' କାଳୀ ରୂପରେ ରଙ୍ଗବେରଙ୍ଗ କପଡ଼ା ଏବଂ ଫୁଲରେ ସଜାଇ ଦିଆଯାଇଥିଲା। ଏହାପରେ ସାରା ଗ୍ରାମରେ ଗଙ୍ଗା ଜଳ ସିଞ୍ଚନ କରାଯାଇ ମଣ୍ଡପ ନିକଟରେ ହୋମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ଦେବଗୌଡ଼ଙ୍କ ଘରୁ ଦେବୀଙ୍କୁ ଆବାହନ କରାଯାଇଥିଲା। ବିଶ୍ୱାସ ଅଛି ଦେବଗୌଡ଼ଙ୍କ ଗୃହରେ ଏକ ଦଣ୍ଡ ମଧ୍ୟରେ ଦେବୀ ଅବସ୍ଥାନ କରିଥାନ୍ତି। ଆବାହନ ସମୟରେ ଏହି ଦଣ୍ଡଟି ପୂଜକ ହାତକୁ ଆପେ ଆପେ ଡେଇଁ ଚାଲିଆସେ। ଦେବୀଙ୍କ ଆବାହନ ପରେ ସକାଳ ଲଟେରୀ ମାଧ୍ୟମରେ ମନୋନୀତ ହୋଇଥିବା ଗ୍ରାମର ବାଲ୍ମୀକି ବିଷୟୀ, ପ୍ରସନ୍ନ ବିଷୟୀ ଏବଂ ମିଥୁନ ବିଷୟୀ 3 ଦେବୀ ରୂପେ ନଳଗୁଡ଼ିକୁ ଧାରଣ କରି ଜଙ୍ଗଲରେ ଥିବା ରତ୍ନେୟୀ ଏବଂ କନ୍ଧୁଣୀ ଦେବୀ ପୀଠ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ବିଧି ମୁତାବକ ପୂଜା ସରିବା ପରେ 3 ଦେବୀ ବାଦ୍ୟ ବଜନ ସହ ଗ୍ରାମକୁ ଫେରି ପ୍ରତି ଘର ଆଗରେ ଭୋଗ ଗ୍ରହଣ କରିଥିଲେ। ଏହି ପର୍ବରେ ଗ୍ରାମର କୃଷି, ପଶୁ ସମ୍ପଦ ଏବଂ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଦେବୀଙ୍କ ନିକଟରେ ପ୍ରାର୍ଥନା କରାଯାଇଥାଏ। 2 ବର୍ଷ ଧରି ଏହି ପର୍ବ ଅଳ୍ପ ଲୋକଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଗ୍ରାମବାସୀ ଏହି ପର୍ବରେ ସାମିଲ ହୋଇଥିଲେ। ଏହାସହ ପାଖାପାଖି ବିଭିନ୍ନ ଗ୍ରାମରୁ ହଜାର ହଜାର ଲୋକ ଏହି ପର୍ବରେ ସାମିଲ ହୋଇଥିଲେ। ଆଜିର କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ସନ୍ତୋଷ ବିଷୟୀ ଏବଂ ପୁରୋହିତ ଭାବରେ ହରିହର ତ୍ରିପାଠୀ, ଅଶୋକ ରଥ, ବସନ୍ତ ପୁରୋହିତ କାର୍ଯ୍ୟ ତୁଲାଇଥିଲେ। କାର୍ଯ୍ୟକ୍ରମରେ ଗାଙ୍ଗପୁର ଭଣ୍ଡାରୀ ଜାନୀ, ଶିବ ମନ୍ଦିର ପୂଜକ, ଗ୍ରାମ୍ୟ ପରିଚାଳନା କମିଟି, ଶିଶୁ ସଂକୀର୍ତ୍ତନ ମଣ୍ଡଳୀ, ଗ୍ରାମବାସୀ ଏବଂ ଯୁବକ ସଂଘ ସହଯୋଗ କରିଥିଲେ। ଗାଙ୍ଗପୁର ପୋଲିସ ଶାନ୍ତି ଶୃଙ୍ଖଳା ପ୍ରତି ନଜର ରଖିଥିଲେ। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।